ମୁଁ ପାର୍କରେ ଟିକେ ବୁଲିବାକୁ ଆସିଥିଲି। ବେଠା କାହିଁକି ଆସିଛୁ? ତୁମେ ବୁଲିବାକୁ ଆସି ବହୁତ ଡେରି ହେବାରୁ ବାବୁ ମତେ ତମକୁ ଅସୁବିଧା ପାଇଁ ପଠେଇଛନ୍ତି। ଭଲ ହେଲା, ଚାଲ ଆମେ ଦି ଜଣ ଟିକେ ବୁଲିବା, ତାପରେ ଘରକୁ ଯିବା। କଣ ହେଲା? ମୁଁ ପୁଣି ତମ ସହିତ ବୁଲିବି? ଏତେ ଗୁଡେ ଲୋକ ଅଛନ୍ତି, ସେମାନେ ଦେଖିଲେ ମତେ କଣ କହିବେ? ଆରେ ନା ନା, ତମେ ଯାଅ, ମୁଁ ଏଠି ରହିବି। ଆରେ ଏମିତି କଣ କରୁଛୁ ମ? ଲାଜା ଟିକେ। ଆରେ ଚାଲ ନା। ବହୁତ ଦିନ ହେଲା ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। କି କଥା? ଜଗତ, କେବେ କୋଉ ଝିଅକୁ ଭଲ ପାଇଛୁ? ଭଲ ପାଇବା? ମୁଁ ଗୋଟେ ପରିଚୟ ଯାଯାବର, ପେଟ ପୋଷିବାକୁ ତୋର ଘରେ ଚାକର ଅଛି। ଆଉ ଭଲ ପାଇବା କଥା ମୁଁ କେତେବେଳେ ଚିନ୍ତା କରିବି? ଆଉ ମୋ ପରି ଗୋଟେ ଭିକାରୀକୁ କିଏ ବା ଭଲ ପାଇବ? ତୁ ଜାଣିନୁ, କିନ୍ତୁ ଗୋଟେ ଝିଅ ତତେ ମନେ ମନେ ଭଲ ପାଉଛି, ହେଲେ ସିଏ ତତେ କିଛି କହିପାରୁନି। ହେଇଥାଇପାରେ। ଆରେ ଭଲ ପାଇବାରେ କଣ ତୋର ଟିକେ ବି ଇଣ୍ଟରେଷ୍ଟ ନାହିଁ? ଓହୋ, ଆରେ ଟାଇମ୍ ହେଲାଣି ଚାଲ। ଆରେ ବାବା, ଯିବା ପୂର୍ବରୁ କିଏ ତତେ ଭଲ ପାଉଛି ସେଇଟା ଜାଣିବୁନି। କିଏ? କିଏ ସେ ଝିଅ? ମନେ ପଡେ ଯାଉଛି। ସେ ଝିଅଟା ହଉଛି ମୁଁ। ମୁଁ କିଏ ମ୍ୟାଡାମ? ତମେ ଏ କଣ କରୁଛ? ଅଜବ, ମୁଁ ତତେ ବହୁତ ଭଲ ପାଏ, କିନ୍ତୁ ଏ କଥା କେବେ ମୁଁ ଖାଲି କହିନଥିଲି। କେମିତି କେଜାଣି ମୋ ମନ ଦିନ ରାତି ଖାଲି ତତେ ହିଁ ଖୋଜୁଛି। ଆଇନ ଦେଖିଲେ ମୋ ଆଖିରେ କେବଳ ତୋରି ଚେହେରା ଦେଖାଯାଉଛି। ଚିନ୍ତା କରିପାରୁଛ ତ? ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଯାଇଛି। ମୋ ମୁଣ୍ଡ ଖରାପ ହେଇଯାଇଛି। ଜଗତ, ତତେ ଯଦି ମୋ ଜୀବନ ସାଥୀ ରୂପରେ ନ ପାଇବି, ତାହେଲେ ସତକୁ ସତ ମୋ ପାଗଳି ହେଇଯିବି, ପାଗଳି। ଥାଉ, ଆରେ ଥାଉ। ଏ କଥା କହିବା ପୂର୍ବରୁ ତମେ ଥରେ ଚିନ୍ତା କର। ମୋର କୋଉଠି ଆଉ ତମ ଜାଣ କୋଉଠି? ତମେ ହଉଛନ୍ତି ଖାଲି କରିଛ। ତମକୁ ଆଖି ଉଠେଇ ଦେଖିବାର ମୋର ସାହସ ନାହିଁ। ଆଉ ତମେ ମତେ ନିଜର କରିବାକୁ ସ୍ୱପ୍ନ ଦେଖୁଛ କିପରି? କିନ୍ତୁ ମୋ ପାଇଁ ତୁ ମୋ ଛାତି ଭିତରେ ଅଛୁ, ଆଉ ମୁଁ ବଞ୍ଚିଥିବା ଯାଏ ମୋ ପାଖରେ ତତେ କେହି ବି ଅଲଗା କରିପାରିବେନି। ଏ ଭଗବାନ, କଣ କହି ବୁଝେଇବି ମୁଁ ତମକୁ? ମୁଁ ତମକୁ ହାତ ଯୋଡୁଛି, ଚାଲ ଗାଡିରେ ବସ। ଘରେ ନେଇ ଛାଡ଼ିଦେବି ନା ମୁଁ ଏକା ଚାଲିବି। ନା, ଟାଇମ୍ ହେଲାଣି ଚାଲ ନା। ଭଲ ପାଏ ବୋଲି ତୁ କହିଲେ